ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଆପଣଙ୍କ ନିମନ୍ତେ, ପ୍ରତ୍ୟେକ ଖ୍ରୀଷ୍ଟିଆନ ସମାଜ ନିମନ୍ତେ ଏତେ ଗୁରୁତ୍ୱପୂର୍ଣ୍ଣ ଅଟେ, ତାହା ଆପଣ କେବେ ମଧ୍ୟ କଳ୍ପନା ବି କରିପାରିବେ ନାହିଁ। ତେବେ ଆଜିର ଭିଡ଼ିଓରେ ଆମେ ଯାହା ଆଲୋଚନା କରିବା, ତାହା ଅଲରେଡି ଆପଣ ଥମ୍ବନେଲରେ ଦେଖିସାରିଛନ୍ତି ଯେ ଆମ ଦେଶରେ ଯେଉଁ ଆଇନ କାନୁନ ରହିଅଛି, ତାହା ଖ୍ରୀଷ୍ଟିଆନର ସପକ୍ଷରେ ଅଛି ନା ବିପକ୍ଷରେ ଅଛି। ତେବେ এই ଭିଡ଼ିଓକୁ ଆମେମାନେ ଆରମ୍ଭ କରିବା ଏବଂ এই ସମସ୍ତ ବିଷୟ ଆମେମାନେ ଜାଣିବା। ତେବେ ଚାଲନ୍ତୁ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମ ଦେଶରେ ଯେଉଁ ଆଇନ ବ୍ୟବସ୍ଥା ରହିଅଛି, ତାହା ଖ୍ରୀଷ୍ଟିଆନମାନଙ୍କ ସପକ୍ଷରେ ଅଛି ନା ଖ୍ରୀଷ୍ଟିଆନମାନଙ୍କ ବିପକ୍ଷରେ ଅଛି। କାରଣ ଆଜିକାଲି ଅନେକ ଜାଗାରେ ଅନେକ ଖ୍ରୀଷ୍ଟିଆନ ତାଡ଼ନା ଦେଖିବାକୁ ମିଳେ। ଆଉ କେଉଁ କେଉଁ ଜାଗାରେ ଖ୍ରୀଷ୍ଟିଆନମାନଙ୍କୁ ବହିଷ୍କାର କରି ଦିଆଯାଉଛି, କେଉଁ କେଉଁ ଜାଗାରେ ଚର୍ଚ୍ଚ ଗୁଡ଼ିକୁ ଜଳାଇ ଦିଆଯାଉଛି। ଏପରି କୌଣସି କୌଣସି ଜାଗା ଅଛି ଯେଉଁ ଜାଗାରେ ଚର୍ଚ୍ଚକୁ ଭାଙ୍ଗି ଦିଆଯାଉଛି, ଆଉ ଖ୍ରୀଷ୍ଟିଆନ ପରିବାରର ଲୋକମାନଙ୍କୁ ଗ୍ରାମରୁ ବହିଷ୍କାର କରିକି ବାହାର କରି ଦିଆଯାଉଛି। ଏପରି ଅନେକ ଉଦାହରଣ ରହିଅଛି। ଆଉ ସବୁଠାରୁ ଦୁଃଖର ବିଷୟ ହେଉଛି ଯେ ସେଥି ନିମନ୍ତେ ଯେଉଁମାନେ ଏହିସବୁ କାମ କରନ୍ତି, ସେମାନେ ପୁରା ସ୍ୱାଧୀନ ଭାବରେ, ମାନେ ଖୁଲମ ଖୋଲା ଏ ସମସ୍ତ କାର୍ଯ୍ୟ ସେମାନେ କରିଥାନ୍ତି। ଏଥିରେ କୌଣସି ବି ସନ୍ଦେହ ନାହିଁ, ଯେଉଁଟାକି ଆମେମାନେ ନ୍ୟୁଜରେ ଆମେମାନେ ଦେଖିବାକୁ ପାଉ। ତେବେ ଆଜିର ବିଷୟବସ୍ତୁ ସେହି ଉପରେ ଆଧାରିତ ଯେ ପ୍ରକୃତରେ କ'ଣ ଦେଶର ଆଇନ କାନୁନ ଖ୍ରୀଷ୍ଟିଆନମାନଙ୍କର ବିପକ୍ଷ, ନା ଦେଶର ଆଇନ କାନୁନ ଖ୍ରୀଷ୍ଟିଆନମାନଙ୍କ ସପକ୍ଷରେ ଅଛି। ଚାଲନ୍ତୁ ଆଜି ଆମେ ଆଲୋଚନା କରିବା। ଏ ସମସ୍ତ ବିଷୟ ଆଲୋଚନା କରିବା ପୂର୍ବରୁ ଆମକୁ ଗୋଟିଏ ବିଷୟ ଜାଣିବାକୁ ପଡ଼ିବ, ଭାରତ ସମ୍ବିଧାନରେ ଥିବା ଧର୍ମଗତ ସ୍ୱାଧୀନତା ଅଧିକାର। ତେବେ କ'ଣ କ'ଣ ସବୁ ଅଧିକାର ରହିଅଛି, ତାକୁ ଆମେମାନେ ଆଲୋଚନା କରିବା। ତାପରେ ଆମେମାନେ ଡିସାଇଡ୍ କରିବା, ଆମେମାନେ ଜାଣିବା ଯେ ପ୍ରକୃତରେ ଦେଶର ଆଇନ କାନୁନ ଖ୍ରୀଷ୍ଟିଆନମାନଙ୍କ ସପକ୍ଷରେ ଅଛି ନା ବିପକ୍ଷରେ ଅଛି। ଯଦି ଆମେମାନେ ଭାରତର ସମ୍ବିଧାନର ଧାରା 25, 26, 27 ଏବଂ 28 ଚାରୋଟି ଧାରାକୁ ଯଦି ଆମେମାନେ ଦେଖିବା, ସେଇଠାରେ ଧର୍ମଗତ ସ୍ୱାଧୀନତା ଅଧିକାର ବିଷୟରେ ଲେଖା ଅଛି। ତେବେ ଧର୍ମଗତ ସ୍ୱାଧୀନତା ଅଧିକାର, ଆଉ ଏଠାରେ ଏପରି ଲେଖା ଅଛି, ଦେଖନ୍ତୁ, ଫ୍ରିଡମ୍ ଅଫ୍ କନସାଇନ୍ସ ଆଣ୍ଡ ପର୍ସୁଟ୍ ପ୍ରୋଫେସନ୍, ପ୍ରାକ୍ଟିସ୍ ଆଣ୍ଡ propagation of religion. Article 25 guarantees the freedom of conscience, the freedom to profess, practice and propagate religion to all citizens. The above mentioned freedoms are subject to public order, health and morality. ଆଉ ଯଦି ଏହାକୁ ଆମେ ଓଡ଼ିଆରେ ଅନୁବାଦ କରିବା, ତେବେ ଏହା ଏମିତି ହେବ, ଧାରା 25 ବିବେକ ଏବଂ ମୁକ୍ତ ବୃତ୍ତି, ଅଭ୍ୟାସ ଏବଂ ଧର୍ମର ପ୍ରଚାର। ଧାରା 25 ବିବେକ ସ୍ୱାଧୀନତା, ସମସ୍ତ ନାଗରିକଙ୍କ ନିକଟରେ ଧର୍ମ ପ୍ରଚାର, ଅଭ୍ୟାସ ଏବଂ ପ୍ରଚାର କରିବାର ସ୍ୱାଧୀନତାକୁ ନିଶ୍ଚିନ୍ତ କରେ। ଉପରୋକ୍ତ ସ୍ୱାଧୀନତା ସର୍ବସାଧାରଣ ଶୃଙ୍ଖଳା, ସ୍ୱାସ୍ଥ୍ୟ ଏବଂ ନୈତିକତାର ଅଧୀନ ଅଟେ। ଏଥିରେ ଗୋଟିଏ ବିଷୟ ଆମେ ଜାଣିବାକୁ ପାଉଛୁ ଯେ ଆମ ଦେଶର ଯେଉଁ ନିୟମ କାନୁନ ରହିଅଛି, ଯେଉଁ ଧର୍ମଗତ ସ୍ୱାଧୀନତା ଅଧିକାର ଯେଉଁ ଆମକୁ ଦିଆଯାଇଛି, ତ ସ୍ପଷ୍ଟ ଭାବରେ ବର୍ଣ୍ଣନା କରୁଛି ଯେ ସମସ୍ତ ନାଗରିକ ସେ କ'ଣ କରିପାରିବ, ନିଜ ଇଚ୍ଛା ଅନୁସାରେ ଧର୍ମ ପ୍ରଚାର କରିପାରିବ, ତାକୁ ଅଭ୍ୟାସ କରିପାରିବ, ଆଉ ତାକୁ ପ୍ରସାର ମଧ୍ୟ କରିପାରିବ। ଆଉ এই ସମସ୍ତ ବିଷୟ ଲେଖା ଅଛି, এই ଅଧିକାର ଦିଆହେଇଛି। ଆଉ ଧାରା 25 ଆର୍ଟିକଲ 25ରେ, ଧାରା 25ରେ এই ଅଧିକାର ଆମକୁ ଦିଆଯାଇଛି। ତେବେ ଏବେ ଆସିବ ଆର୍ଟିକଲ 26 ଧାରା 26, ଯେଉଁଠି ଲେଖା ଅଛି, ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି, ଫ୍ରିଡମ୍ ଟୁ ମ୍ୟାନେଜ ରିଲିଜିୟସ୍ ଆଫେୟାର୍ସ, ଦ ରାଇଟ୍ ଟୁ ଫର୍ମ ଆଣ୍ଡ ମେଣ୍ଟେନ୍ ଇନଷ୍ଟିଚ୍ୟୁଟ୍ ଫର୍ ରିଲିଜିୟସ୍ ଆଣ୍ଡ charitable intents, the right to manage its own affairs in the matter of religion, the right to acquire the immovable and movable property, the right to administer such property
according to the law। ତେବେ ୟାକୁ ଯଦି ଆମେ ଓଡ଼ିଆରେ ଅନୁବାଦ କରିବା ତାର ଅନୁବାଦ ଏପରି ହେବ। ଧାରା 26 ଧାର୍ମିକ କାର୍ଯ୍ୟ ପରିଚାଳନା କରିବାର ସ୍ୱାଧୀନତା। ଧାର୍ମିକ ଏବଂ ପରୋପକାରୀ ଉଦ୍ଦେଶ୍ୟ ପାଇଁ ଅନୁଷ୍ଠାନ ଗଠନ ତଥା ପରିଚାଳନା କରିବାର ଅଧିକାର। ଧର୍ମ ପ୍ରସଙ୍ଗରେ ନିଜର କାର୍ଯ୍ୟ ପରିଚାଳନା କରିବାର ଅଧିକାର। ଧର୍ମ ପ୍ରସଙ୍ଗରେ ନିଜର କାର୍ଯ୍ୟ ପରିଚାଳନା କରିବାର ଅଧିକାର। ଆଉ ଅସ୍ଥାବର ଏବଂ ଚଳନଶୀଳ ସମ୍ପତ୍ତି ହାସଲ କରିବାର ଅଧିକାର। ଆଇନ ଅନୁଯାୟୀ ଏହିପରି ସମ୍ପତ୍ତି ପରିଚାଳନା କରିବାର ଅଧିକାର। ତେବେ ଏଠାରେ ଗୋଟିଏ ବିଷୟ ସ୍ପଷ୍ଟ ଭାବରେ ଲେଖା ଅଛି, ଆପଣ ଦେଖନ୍ତୁ। ଧାର୍ମିକ ଏବଂ ପରୋପକାରୀ ଉଦ୍ଦେଶ୍ୟ ପାଇଁ, ମାନେ ଧାର୍ମିକ ଉଦ୍ଦେଶ୍ୟ ନିମନ୍ତେ, ପରର ଉପକାର ଉଦ୍ଦେଶ୍ୟରେ ଜଣେ କ'ଣ କରିପାରିବ, ଯେକୌଣସି ଖ୍ରୀଷ୍ଟିଆନ ଅନୁଷ୍ଠାନ ସେ ତିଆରି କରିପାରିବ, ତାକୁ ପରିଚାଳନା ମଧ୍ୟ କରିପାରିବ। ଏହି ଅଧିକାର ମଧ୍ୟ ସମ୍ବିଧାନ ଆମମାନଙ୍କୁ ପ୍ରଦାନ କରିଛି, ସମସ୍ତଙ୍କୁ ପ୍ରଦାନ କରିଛି। ସେ ଖ୍ରୀଷ୍ଟିଆନ ହଉ, ହିନ୍ଦୁ ହଉ, ଜୈନ ହଉ, ଶିଖ ହଉ, ଯେକୌଣସି ଧର୍ମର ବ୍ୟକ୍ତି ହଉ ନା କାହିଁକି, ସେ ନିଜର ଅନୁଷ୍ଠାନ ଗଠନ କରିପାରିବ ଏବଂ ତାକୁ ପରିଚାଳନା କରିପାରିବ। ଏଥିରେ କୌଣସି ବ୍ୟକ୍ତି ବାଧା ଦେବାର କୌଣସି ବି ଅଧିକାର ତାର ନାହିଁ। ଆଉ ଯଦି ଆମେ ଧାରା 27 ଦେଖିବା, ଦେଖନ୍ତୁ, ତାକୁ ମୁଁ ଟ୍ରାନ୍ସଲେସନ୍ କରୁଛି ଆଉ ଆପଣଙ୍କ ସାମ୍ନାରେ ଅଛି। ତା ଏପରି ହେବ ଓଡ଼ିଆରେ ଅନୁବାଦ କଲେ। ସମ୍ବିଧାନର ଧାରା 27 ଅନୁଯାୟୀ କୌଣସି ବ୍ୟକ୍ତି କୌଣସି ନିର୍ଦ୍ଦିଷ୍ଟ ଧର୍ମ କିମ୍ବା ଧର୍ମର ପଦୋନ୍ନତି କିମ୍ବା ରକ୍ଷଣାବେକ୍ଷଣ ପାଇଁ କୌଣସି ଟିକସ କିମ୍ବା ଶୁଳ୍କ ଦେବାକୁ ବାଧ୍ୟ ହେବେ ନାହିଁ। ସମ୍ବିଧାନର ଯେଉଁ 27 ଧାରା ରହିଛି, କୌଣସି ନିର୍ଦ୍ଦିଷ୍ଟ ଧର୍ମ କିମ୍ବା ଧାର୍ମିକ ଧର୍ମର ପଦୋନ୍ନତି ପାଇଁ କିମ୍ବା ରକ୍ଷଣାବେକ୍ଷଣ ପାଇଁ କୌଣସି ଟିକସ କିମ୍ବା ଶୁଳ୍କ ଦେବାକୁ ବାଧ୍ୟ ହେବା ନାହିଁ। ତେବେ ବାଧ୍ୟବାଧକତା ନୁହେଁ, ନିଜର ସ୍ୱଚ୍ଛନ୍ଦ ମନରେ ଜଣେ କରିପାରିବ, କିନ୍ତୁ ଧର୍ମ ନେବା ପାଇଁ, ଗ୍ରହଣ କରିବା ପାଇଁ କାହାକୁ ବାଧ୍ୟ କରାଯିବା ଉଚିତ ନୁହେଁ। ଆଉ ଧାରା 28 ଆପଣଙ୍କ ସାମ୍ନାରେ ଅଛି, ତାକୁ ମଧ୍ୟ ଆମେ ଟ୍ରାନ୍ସଲେସନ୍ କରିବା ଓଡ଼ିଆରେ। ଧାରା 28 ନିର୍ଦ୍ଦିଷ୍ଟ ଶିକ୍ଷା ଅନୁଷ୍ଠାନରେ ଧାର୍ମିକ ଶିକ୍ଷା କିମ୍ବା ଧାର୍ମିକ ଉପାସନାରେ ଯୋଗ ଦେବା ବିଷୟରେ ସ୍ୱାଧୀନତା ବିଷୟରେ କଥାବାର୍ତ୍ତା କରେ। ଏଥିରେ କୁହାଯାଇଛି, ରାଜ୍ୟ ପାଣ୍ଠିରୁ ସମ୍ପୂର୍ଣ୍ଣ ରୂପେ ପରିଚାଳିତ କୌଣସି ଶିକ୍ଷାନୁଷ୍ଠାନରେ କୌଣସି ଧାର୍ମିକ ନିର୍ଦ୍ଦେଶ ପ୍ରଦାନ କରାଯିବ ନାହିଁ। 28 ଧାରା ସମ୍ପୂର୍ଣ୍ଣ ରୂପେ ଆମକୁ ସ୍ୱାଧୀନତା ଦିଏ ଯେ ଜଣେ ବ୍ୟକ୍ତି ନିଜର ଧାର୍ମିକ ଅନୁଷ୍ଠାନ ତିଆରି କରିପାରିବ ବା ଧାର୍ମିକ ଶିକ୍ଷା ଆଉ ଧାର୍ମିକ ଉପାସନାରେ ଯେକୌଣସି ବ୍ୟକ୍ତି ମଧ୍ୟ ଯୋଗଦାନ କରିପାରିବ। ସେହି ଅଧିକାର ସମସ୍ତଙ୍କୁ ଦିଆଯାଇଛି। ଏଥିରେ କୌଣସି ବ୍ୟକ୍ତି ବାଧା ଜନ୍ମେଇ ପାରିବେ ନାହିଁ। ତେବେ ଏଇ ଯେଉଁ ସମସ୍ତ ଅଧିକାର ରହିଅଛି, ଧର୍ମଗତ ସ୍ୱାଧୀନତା ଅଧିକାର, ଜଣେ ନିଜର ଇଚ୍ଛା ଅନୁଯାୟୀ କୌଣସି ଧର୍ମକୁ ଗ୍ରହଣ କରିପାରିବ, କୌଣସି ବି ଧର୍ମକୁ ଅଭ୍ୟାସ କରିପାରିବ, ତାକୁ ପ୍ରଚାର କରିପାରିବ, ଯେକୌଣସି ଧାର୍ମିକ ଅନୁଷ୍ଠାନ ତିଆରି କରିପାରିବ, ତାକୁ ପରିଚାଳନା କରିପାରିବ, ସେ ଅଧିକାର ମଧ୍ୟ ରହିଅଛି। ଏ ସମସ୍ତ ଅଧିକାର ଧର୍ମଗତ ସ୍ୱାଧୀନତା ଆଉ ଆଇନ ଆମକୁ ପ୍ରଦାନ କରିଥାଏ। ତେଣୁ ଦେଶର ଆଇନ କୌଣସି ରୂପେ ଖ୍ରୀଷ୍ଟିଆନ ମାନଙ୍କର ବିପକ୍ଷରେ ନୁହେଁ, ବରଂ ଦେଶର ଆଇନ ଖ୍ରୀଷ୍ଟିଆନ ମାନଙ୍କ ସପକ୍ଷରେ ଅଛି। ତେଣୁ ଏହି ଆଇନକୁ ତାକୁ ଆମେ ବ୍ୟବହାର କରିବା, ଏ ସୁଯୋଗର ଆମେ ସଦ୍ବ୍ୟବହାର କରିବା, କାରଣ ଆଇନ ହିଁ ଆମକୁ ଏହି ସମସ୍ତ ଅଧିକାର ଦେଇଅଛି। ତେବେ ଅନେକ ଜାଗାରେ ଦେଖାଯାଏ ଯେ ଅନେକ ଖ୍ରୀଷ୍ଟ ବିରୋଧୀ ସେମାନେ ଯାଇକି ଖ୍ରୀଷ୍ଟିଆନ ମାନଙ୍କୁ ଡରେଇକି ଧମକେଇକି ସେମାନେ ଧମକ ଦିଅନ୍ତି, ପ୍ରାର୍ଥନା ବନ୍ଦ କର। ଆଉ ଅନେକ ଜାଗାରେ ଚର୍ଚ୍ଚ ଗୁଡ଼ିକୁ ଭାଙ୍ଗି ଦିଆଯାଏ। ଆଉ ଅନେକ ଅଛନ୍ତି ଖ୍ରୀଷ୍ଟିଆନ ଲୋକମାନେ, ସେମାନେ ସେସବୁ ସହିଯାଆନ୍ତି। ସହିବାର କାରଣ ହେଉଛି ସେମାନେ ଏସବୁ ଅଧିକାର ଗୁଡ଼ିକ ସେମାନେ ଜାଣନ୍ତି ନାହିଁ। ଯେତେବେଳେ ସେମାନଙ୍କ ଉପରେ ଆଟାକ୍ ହୁଏ, ଆକ୍ରମଣ ହୁଏ, ସେତେବେଳେ ସେମାନେ ଭାବନ୍ତି ଯେ ଆମେମାନେ ଚୁପ୍ ରହିବାଟା ଭଲ, କାରଣ ଆମର ଏଥିରେ କୌଣସି ଅଧିକାର ନାହିଁ। କାରଣ ନିଜର ଅଧିକାର ବିଷୟରେ ସେମାନେ ଜାଣନ୍ତି ନାହିଁ। ତେଣୁ ନିଜର ଅଧିକାର ବିଷୟରେ ଜାଣିବା, ଧର୍ମଗତ ସ୍ୱାଧୀନତା ଅଧିକାର ବିଷୟରେ ଜାଣିବା ଜରୁରୀ ଅଟେ। ଯଦି ଆପଣଙ୍କ ନିକଟରେ ଯଦି ଏମିତି କିଛି ଘଟଣା ଘଟୁଅଛି, ଯଦି କୌଣସି ଖ୍ରୀଷ୍ଟ ବିରୋଧୀ ଆସିକି ଧମକଉଛି, ନାଲି ଆଖି ଦେଖାଉଛି ଯେ ପ୍ରାର୍ଥନା ବନ୍ଦ କର, ତୁମମାନେ ଏଇଟା କରିପାରିବନି, ସେଇଟା କରିପାରିବ ନାହିଁ, ଆପଣ ମୋବାଇଲ ବାହାର କରନ୍ତୁ, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ, ଉଲ୍ଟା ତାକୁ ପ୍ରଶ୍ନ କରନ୍ତୁ ଯେ ତୁମକୁ କିଏ ଅଧିକାର ଦେଲା ଆମମାନଙ୍କୁ ଏଇଭଳି ପ୍ରଶ୍ନ ପଚାରିବା ପାଇଁ, ଆମର ଉପାସନା ବନ୍ଦ କରିବା ପାଇଁ ତୁମକୁ କିଏ ଅଧିକାର ଦେଲା, ଆଉ କିଏ ତୁମର ଅଧିକାର ଯଦି ଅଛି ଅଧିକାର ଦେଖାଅ।
किंतु आमे एठी उपासना करि परिबो हमर अधिकार अछि। जदि अधिकार देखिବାକୁ चाहुछ तेबे देख ताकू एई सब आर्टिकल बा धर्मगत स्वाधीनता अधिकार ताकू देखंतु। आ जदि तथापि जदि समस्या समाधान न होची ताकू कहन जे तुमे आम सहित थाना को चलो, थानार समाधान हम आपण ताकू नहीं थाना को जातु। आ ये सब जो स्वाधीनता अधिकार गुड़ी रही है धर्मगत स्वाधीनता अधिकार आपण गोटे कॉपी रखंतु, केटा कॉपी आपण रखंतु बाहर करंतु पुलिस को मध्य देखंतु। देखो आमको एमती स्वाधीनता अधिकार अच्छे, आमे आमर अधिकार भितर रही आमे काम करूछु आउ आमे माने अधिकार बाहर जाई काम करनु। किंतु एई महाशय जनक आसी एमिति एमिति आमको धमकाउछंदी, धमक चमक दउछंदी। तेणु आपण उल्टा तांको नारे केस करि परिबे आ सी आपनको नाली देखिया पूर्व आपण ए समस्त विषय करि परिबे, ता आपणकर अधिकार अछि। तो ये सब धर्मगत स्वाधीनता अधिकार अच्छी। ये विषय आगामी दिन मानक गोटे संपूर्ण वीडियो बन पूरा कंप्लीट वीडियो आपन निमते आ गोटे अनुरोध यही वीडियो को आपण प्रबल मात्रा शेयर करंतु अन्य मान पाखे, कारण यही विषयटा जानिबा एते गुरुत्वपूर्ण अटे आम निमंते, आम निमंते बहुत गुरुत्वपूर्ण अटे, बहुत गुरुत्वपूर्ण। से आपण प्रबल शेयर करंतु जेपरि प्रत्येक ख्रीस्टान पाखे ये वीडियो पहुँचो, यही खबर जेपरि पहुँचो जे कौन कौन अधिकार आमको दि जाइए। तेणु ये समस्त विषय संविधान ही आमको प्रदान करिଥାଏ। समस्त आंतरिक नमस्कार प्रिय बंधुगण, पुणी देखा आपण सहित आ गोटे वीडियो रे आ गोटे अध्याय आ शेष में मु गोटे विषय कही रखुची जोटा मुझे कहली जे देशर आईन कानून ख्रीस्टान मान विपक्ष नुहे पर ख्रीस्टान मान सपक्ष अच्छे। केवल ख्रीस्टान नुहे जेकोसी धर्मर व्यक्ति होना कहीं समस्त धर्मर व्यक्ति सपक्ष ही आईन रही अच्छे। तेणु समस्त मोर आंतरिक नमस्कार।